ଏମିତିରେ ଆପଣଙ୍କୁ ଛାଡ଼ିବୁନି ଆମ ଜିଗର ବାଲା ଟିକେ ଡାନ୍ସ କରିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆର୍ଟିଷ୍ଟ କନେକ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଣ୍ଟୁ ଶ୍ରୀ ସାର୍ଙ୍କୁ ମୋ ଡ୍ରଇଂ ଦେଇପାରୁଛି କି ନାହିଁ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଗୋଟେ ଜିଗର ବାଲା ଆମ ଷ୍ଟେଜକୁ ଆସିଗଲେଣି, ତାଙ୍କ ପାଇଁ ଟିକେ ଜୋରଦାର କ୍ଲେପ୍ ହେଇଯାଉ ସମସ୍ତେ ମିଶି। ଥ୍ୟାଙ୍କ ୟୁ ସୋ ମଚ୍। ଯେଉଁ ଭଳିଆ ପୋର୍ଟ୍ରେଟ୍ ନେଇକି ଆସିଛନ୍ତି, ମାନେ ଭଗବାନ, ମୁଁ ସମଲେଇ ମାଆଙ୍କୁ ଡାକିବି, ଜଗନ୍ନାଥ ଭଗବାନଙ୍କୁ ଡାକିବି, ଶାରଳା ମାଆଙ୍କୁ ଡାକିବି। ଆପଣଙ୍କର ଆଉ ମାନେ କଲା ଆର୍ଟରେ ଆଉ ଆଗକୁ ଯାଆନ୍ତୁ। ଆପଣଙ୍କ ନାଁଟା କହ୍ନେଇ, ମାନେ କୃଷ୍ଣ ଭଗବାନ ଆମ ଷ୍ଟେଜ ଉପରକୁ ପଳେଇ ଆସିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କ୍ଲେପ୍ ହେଇଯାଉ। ତ ଏମିତିରେ ଆପଣଙ୍କୁ ଛାଡ଼ିବୁନି, ଆମ ଜିଗର ବାଲା ଟିକେ ଡାନ୍ସ କରିବାକୁ ପଡ଼ିବ।